ଉତ୍ପାଦନ ଦେଇଛି ଜୀବିକାରେ ସାହାରା। ଚାରି ଏକର ଜମିରେ ନଅଟି ପୋଖରୀ ଖୋଳାଇ ଜାଆଁଳ ଉତ୍ପାଦନକୁ ପେସାଦାର ଢଙ୍ଗରେ ପରିଚାଳନା କରୁଛନ୍ତି କୁଚିଣ୍ଡା ବ୍ଲକ କୁଟ୍ରାଚୁଆଁ ପଞ୍ଚାୟତର କିରାଶାସନ ଗାଁର ଅବିନାଶ ମହାପାତ୍ର। ଅବିନାଶଙ୍କ ବାପା ମାଛ ଚାଷ କରୁଥିଲେ। ତାଙ୍କର ପରଲୋକ ପରେ ଅବିନାଶ ଚାକିରି ପଛରେ ନ ଗୋଡ଼ାଇ ଆରମ୍ଭ କଲେ ଏଭଳି ବ୍ୟବସାୟ। ଦୁଇହଜାର 2009-2010 ଯାଏଁ ସେ ମାଛ ଚାଷ କରିବା ପରେ 2011 ପରଠାରୁ ଅଧିକ ସଂଖ୍ୟକ ପୋଖରୀ ଖୋଳାଇ ଜାଆଁଳା ଉତ୍ପାଦନକୁ ବିସ୍ତାର କରାଇଛନ୍ତି। ତାଙ୍କୁ ଏବେ ବାର୍ଷିକ 8-10 ଲକ୍ଷ ଟଙ୍କା ରୋଜଗାର ମିଳିପାରୁଛି। ରୋହି ଭାକୁର ରୂପାଚାନ୍ଦ ପ୍ରଜାତିର ଜାଆଁଳା ଉତ୍ପାଦନ ହୋଇ ସମ୍ବଲପୁର ବରଗଡ଼ ଦେବଗଡ଼ ଓ ସୁନ୍ଦରଗଡ଼ ସପ୍ଲାଏ କରାଯାଉଥିବା କହିଛନ୍ତି ଅବିନାଶ। ଏଠାରେ ନିୟୋଜିତ ଜଣେ ଶ୍ରମିକ କହନ୍ତି, ଏ କେନ୍ଦ୍ର ହେବା ଫଳରେ ମୋ ଭଳି ଆଉ 10-15 ଜଣଙ୍କୁ ଗାଁ ପାଖରେ ମିଳିଯାଉଛି କାମ। ମୁଇଁ 9ଟା ନର୍ସରୀରେ ଜାଆଁଳା କରୁଛେ, ଆଉ ଆଜି ମୁଇଁ 2010-11 ଜାଆଁଳା କରୁଛେ। ଆମେ 4-5ଟା ଡିଷ୍ଟ୍ରିକ୍ଟକେ ସପ୍ଲାଏ କରୁଛୁଁ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼ ସପ୍ଲାଏ କରୁଛୁ ଆମେ ଫିଙ୍ଗର୍ଲିଙ୍ଗ। ପାପା କରୁଥିଲେ କିଛି କମ୍ ଇଏରେ, ତାପରେ ମୁଇଁ କଲି। ବାପା ଖରାପ ହେଲା ପରେ ମୁଇଁ 2008 ବଡ଼ ମାଛ ଚାଷ କଲି, ତାପରେ 2010-11 ଆମେ ଫିଙ୍ଗର୍ଲିଙ୍ଗ ଜାଆଁଳା ଇଏ କଲୁ। ରୋହି ଭାକୁର ବିଲାତି ଗ୍ରାସକପ୍ ମିରକାଲି କେଟ୍ପିସ୍ ଅଛି ରୂପଚାନ୍ଦ ପଙ୍ଗାସ 10-12 ଜଣ କାମ କରୁଛନ୍ ସବୁବେଳେ ଆମର୍ନେ, ଆଉ ସବୁ ମୋର ଗାଁର ଲୋକାନ। ଆଉ ଆମେ ତ ପ୍ରାୟ ବର୍ଷଟି ସବୁ ବରଷ ତାର୍ ମାନେ 12 ଆମେ ଜାଆଁଳା କରସୁଁ। ହେଲେ ସେ ପୋଖରୀ ଯେନେ ବନ୍ଦ କୁଡ଼ା ହେଇଛେ ସେନେ ଆମେ ମାଛ ଚାଷ କରୁଛନ୍ ବେଲେ ସେ ଜାଆଁଳା ଇନେ ତିଆରି ହେଉଛେ, ଆଉ ସେଟା ବିକାଶ ନା ସବୁ ହେନ୍ତେନ୍ କରୁଛୁଁ ଆମେ। ଇନେ 10-15 ଲୋକ ଅଛୁଁ, ଜାଲ ଘିଚି କରି ମାଛ ବିକ୍ରି କରୁଛୁଁ। ଗାଁରେ ତ 1 କାମ ହେଉଛେ ନା, 10-15 ଲୋକ ଆମେ ବଞ୍ଚି ପାରୁଛୁଁ ସେଟା ସେନେ କାମ କରିକରି କୁଟୁମ୍ ପୁଟୁମ୍ ସବୁ ଚଲି ପାରୁଛୁଁ। ସେଠି ପୋଖରୀକୁ ପୋଖରୀ ବୁଲି ଦାନା ଦେଉଛନ୍ତି ଅବିନାଶ। ସମୟ ଅନୁସାରେ ପ୍ରୟୋଗ ହେଉଛି ବାଦାମ ପିଡ଼ିଆ ଖତ, ମିକ୍ସଚର ଓ ପ୍ରୋଟିନ୍ ଫିଡ଼। ଜାଆଁଳା ଛାଡ଼ିବା ପୂର୍ବରୁ ପୋଖରୀ ଜଳରେ ଚୂନ ପ୍ରୟୋଗ କରି ବିଶୋଧିତ କରାଯାଇଛି। ଆନୁଷଙ୍ଗିକ ଯତ୍ନ ଓ ଦାୟିତ୍ୱ ନେବା ପରେ ଜାଆଁଳାଗୁଡ଼ିକର ବୃଦ୍ଧି ବେଶ୍ ଭଲ ହୋଇଛି। ନିୟୋଜିତ ଶ୍ରମିକମାନଙ୍କ ସହିତ ମିଶି ଅବିନାଶ ଜାଲ ପକାଇ ଜାଆଁଳାର ସ୍ଥିତି ଓ ପ୍ରଗତି ନିରୀକ୍ଷଣ କରୁଛନ୍ତି। ମଝିରେ ମଝିରେ ଜଳରୁ ଛାଣି କ୍ରେତାଙ୍କ ଅର୍ଡର ପୂରା କରନ୍ତି ଅବିନାଶ। ଗ୍ୟାସ୍ ପ୍ୟାକିଂ କରି ଗ୍ରାହକଙ୍କୁ ହୋମ୍ ଡେଲିଭରି ଦିଆଯାଏ। ଯୁବଚାଷୀ ଅବିନାଶଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା ଅଯୋଧ୍ୟା ମହାପାତ୍ର ଓ କୁଚିଣ୍ଡା ବ୍ଲକ ମତ୍ସ୍ୟ ଅଧିକାରୀ ଜୟପ୍ରକାଶ ମୁଣ୍ଡା। ସେ ତ ଛୁଆବେଳୁ ମୁଁ ଦେଖିକିରି ଆସୁଛେ ଯେ ସେ ମାନେ ଭଲ ଚାଷ କରୁଛେ ମାଛର, ଆଉ ଜାଆଁଳା ବି ସପ୍ଲାଏ କରୁଛେ 4-5 ଡିଷ୍ଟ୍ରିକ୍ଟକେ। ଇନେ ଗ୍ୟାସ୍ ପ୍ୟାକିଂ ବି କରିକିରି ଦେଉଛନ୍, ଆଉ ମାନେ ଏନ୍ତା ହୋମ୍ ଡେଲିଭରି ଯିଏ କହୁଛେ ତାଙ୍କ ଟିକେ ନେଇକିରି ବି ଦେଇକିରି ଆଉଛନ୍, ସେ ତା ଘର ଘର ପହଞ୍ଚେଇ ବି ଦେଉଛନ୍। ବହୁତ ଖୁସି ଲାଗ୍ସି, ମାନେ ସେ ଏତିକି କମ୍ ବୟସନୁ ସେତିକି ଭଲ ଗୋଟେ ମାନେ ଚାଷୀଟେ ମାଛ ଚାଷୀଟେ ବାହାରି ପାରିଲା, ସେ ତ ଆମର ଗାଁର ଲାଗି ବି ବହୁତ ଇଏ ଗର୍ବ ଏ। ବର୍ତ୍ତମାନ ସେ ଜାଆଁଳା ଚାଷ କରୁଛନ୍। ଜାଆଁଳା ଚାଷ ଆମର ସମ୍ବଲପୁର ପୁରା ଜିଲ୍ଲା କୁଚିଣ୍ଡା ବ୍ଲକ ଆଉ 4-5 ଜିଲ୍ଲାକୁ ବି ସେ ଜାଆଁଳା ସପ୍ଲାଏ କରୁଛନ୍ତି ବର୍ତ୍ତମାନ ବି, ଆଉ ବର୍ଷ ଯାକ ତାଙ୍କ ପାଖରେ ଜାଆଁଳା ଆଭେଲେବଲ୍ ଅଛି। ମହାପାତ୍ର ଆମର କୁଚିଣ୍ଡା ବ୍ଲକ ଲାଗି ଗୋଟେ ଆଦର୍ଶ ଯୁବ ଚାଷୀ ହିସାବରେ ସେ ପରିଗଣିତ ହେବେ। ମାଛ ଜାଆଁଳା ଉତ୍ପାଦନ ଜରିଆରେ ନିଜେ ଲକ୍ଷ୍ୟପତି ହେବା ସହିତ ନିଜ ଗାଁର 10 ଲୋକଙ୍କୁ ନିଯୁକ୍ତି ଦେଇ ସୁନାମ ଅର୍ଜନ କରିଛନ୍ତି କିରାଶାସନ ଗାଁର ପ୍ରଗତିଶୀଳ ଯୁବକ ଅବିନାଶ ମହାପାତ୍ର। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।